नमस्कार दर्शक बंधु जेहेतु तुमे एक सन्तानर बापा बा माँ तेणु पिलाटी समाज रे केवल आपणक परिचय रे परिचित हेबो। जदि तुमे पिलाटी को उचित सम्मान देव ओ पिलाटी जदि समस्त को उचित व्यवहार करिवो ताहेले समाज रे पिलाटीर बापा माँ को सम्मान बढ़ी उठिबो। गोटिए पिला समाज रे किपरि एक प्रतिष्ठित व्यक्ति रे परिणत हेबो ताहा ता बापा माँ को ठारो ग्रहण करिथिबा संस्कार उपर निर्भर करे। बापा माने जदि तुमे संतान को उचित शिक्षा देव बा उचित संस्कार देव तेबे पिलाटी निश्चित भावरे एक उचित मनुष्य रे परिणत हेबो। दर्शक बंधु निज संतान सह सबुबेले एक सांग भावरे व्यवहार कर। ता अर्थ एया नुहे कि आपण माने तांको सह एपरि भावरे मिसी जिवे जे से आपण को सम्मान देबे नाही कि आपण को मानिबे नाही। नाई दर्शक बंधु पिला मानक सह सबुबेले हसी मजाक करी तांको निज आयतर रख। ଏହା ଦ୍ୱାରା ପିଲାଟି ସହ ଘଟୁଥିବା ସମସ୍ତ ସୁଖ ଦୁଃଖକୁ ନିର୍ଭୟ ଭାବରେ ଆପଣଙ୍କ ପାଖରେ କହିପାରିବ। ବାପା ମାନେ ଯଦି ଆପଣ ପିଲାଟି ସହ ସବୁବେଳେ କ୍ରୂର ଭାବରେ ବ୍ୟବହାର କରିବେ ତେବେ ପିଲାଟି ନିଜର ସୁଖ ଦୁଃଖକୁ ଆପଣଙ୍କ ପାଖରେ ପ୍ରକାଶ କରିପାରିବ ନାହିଁ। ଦର୍ଶକ ବନ୍ଧୁ ଭବିଷ୍ୟତରେ ଯଦି ପିଲାଟି ଦ୍ୱାରା କିଛି ଭୁଲ ହୋଇଯାଏ ଆପଣଙ୍କ ଭୟରେ ସେ କିଛି କହିପାରିବ ନାହିଁ ଏବଂ ଗୋଟିଏ ଭୁଲକୁ ଲୁଚାଇବାକୁ ଯାଇ ଅନେକ ଗୁଡ଼ିଏ ଭୁଲ କରିବ। ଏହାଦ୍ୱାରା ଆପଣଙ୍କ ସନ୍ତାନ ବହୁତ ବଡ଼ ବିପଦରେ ମଧ୍ୟ ପଡ଼ିପାରେ। ଦର୍ଶକ ବନ୍ଧୁ କେବଳ ଉଚ୍ଚ ଶିକ୍ଷା ଆପଣଙ୍କ ସନ୍ତାନକୁ ଏକ ପ୍ରତିଷ୍ଠିତ ବ୍ୟକ୍ତିରେ ପରିଣତ କରିପାରିବ ନାହିଁ। ଯଦି ଆପଣ ତା ସୁଖରେ ସୁଖୀ ଓ ଦୁଃଖରେ ଦୁଃଖୀ ହେବେ ଉଚିତ ସଂସ୍କାର ପ୍ରଦାନ କରିବେ ତାହେଲେ ଆପଣଙ୍କ ସନ୍ତାନ କେବେ ବି ଅବାଟକୁ ଯିବ ନାହିଁ। ଦେଖିବେ ସେ ନିଶ୍ଚିତ ଭାବରେ ଏକ ପ୍ରତିଷ୍ଠିତ ବ୍ୟକ୍ତିରେ ସମାଜରେ ଗଢ଼ି ଉଠିବ। ବାପା ମାନେ ଆପଣଙ୍କ ପିଲାକୁ ସବୁବେଳେ ଆଖି ଆଗରେ ରଖନ୍ତୁ। ସେ କେଉଁଠିକି ଯାଉଛି କ'ଣ କରୁଛି ତାର ଟେକ୍ନିକ୍ ଖବର ରଖନ୍ତୁ। ଦର୍ଶକ ବନ୍ଧୁ ତୁମ ପିଲାଙ୍କ ସାମ୍ନାରେ ଅନ୍ୟ ପିଲାଙ୍କର ସଫଳତାକୁ କୁହନ୍ତୁ ନାହିଁ। ଅର୍ଥାତ୍ ଯେଭଳି ଭାବରେ କୁହନ୍ତି ଆରେ ତାଙ୍କ ପୁଅ ଏତେ ମାର୍କ ରଖିଲା ତୁ ରଖିପାରିଲୁନି, ସେ ଖେଳରେ ଫାଷ୍ଟ ହେଲା ତୁ ହୋଇପାରିଲୁନି, ଏପରି କହିବା ଦ୍ୱାରା ତାର ମନୋବଳ ଭାଙ୍ଗିଯାଏ। ଦର୍ଶକ ବନ୍ଧୁ ଆପଣଙ୍କ ପିଲାମାନଙ୍କର ମନୋବଳକୁ ଦୃଢ଼ କରନ୍ତୁ। ଗୋଟିଏ କାର୍ଯ୍ୟକୁ କରିବା ପାଇଁ ଯେଉଁ କ୍ଷମତା ଆବଶ୍ୟକ ତାହା ତା ଶରୀର ଜାଗ୍ରତ କରାନ୍ତୁ। ଦର୍ଶକ ବନ୍ଧୁ ଆପଣ ନିଜ ସନ୍ତାନକୁ ଯେଭଳି ଭାବରେ ଶିକ୍ଷା ଦେବେ ସେ ତାହା ହିଁ ଶିଖିବ। ଅର୍ଥାତ୍ ଯଦି ଆପଣ ନିଜ ପିଲାମାନଙ୍କ ସମ୍ମୁଖରେ ଧୂମ୍ରପାନ କରିବେ ଖରାପ ଶବ୍ଦର ଆବୃତ୍ତି କରିବେ ତାହେଲେ ସେ ଆପଣଙ୍କ ଠାରୁ ଏଭଳି ବଦଗୁଣ ଗୁଡ଼ିକ ମଧ୍ୟ ଶିକ୍ଷା କରିବ। ବାପା ମାନେ ତେଣୁ ଆପଣଙ୍କ ସନ୍ତାନ ଜୀବନକୁ ବଦଳାଇବା ପୂର୍ବରୁ ପ୍ରଥମେ ନିଜର ଅଭ୍ୟାସ ଓ ଜୀବନକୁ ବଦଳାନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ସନ୍ତାନ ବହୁ ଉଚ୍ଚକୁ ଯିବ ଏବଂ ଆପଣଙ୍କ ସମ୍ମାନ ଓ ମର୍ଯ୍ୟାଦାକୁ ଉଚ୍ଚ କରିବ। ଦର୍ଶକ ବନ୍ଧୁ ମୁଁ କହିଥିବା ଆଜି କଥା ଗୁଡ଼ିକ ଯଦି ଆପଣ ନିଜ ଦୈନନ୍ଦିନ ଜୀବନରେ ବ୍ୟବହାର କରିବେ ଦେଖିବେ ନିଶ୍ଚିତ ଭାବରେ ତୁମ ସନ୍ତାନର ଜୀବନଶୈଳୀ ବଦଳିଯିବ।